ଅମିତ ଓ ସୁମିତ ଦୁହେଁ କମ୍ପ୍ୟୁଟର ବିଜ୍ଞାନର ଛାତ୍ର। ଦୁଇ ବନ୍ଧୁ ସୁଦୂର ବାଙ୍ଗାଲୋରର ଏକ କମ୍ପାନୀରେ ସିଷ୍ଟମ ଇଞ୍ଜିନିୟର ପଦରେ ଚାକିରି କରନ୍ତି। ମୋଟା ଅଙ୍କର ଦରମା, ତେଣୁ ବେଶ୍ ଆରାମଦାୟକ ଜୀବନଯାପନ କରନ୍ତି। ଦଶହରା ଆଗରୁ କିଛିଦିନ ଛୁଟି ନେଇ ଗାଁକୁ ଆସିବାକୁ ମନସ୍ଥ କରିଥିଲେ। ତେଣୁ ଠିକ୍ ସମୟରେ ଗ୍ରାମାଭିମୁଖେ ଅଗ୍ରସର ହେଲେ। ଗାଁଟି ଏନ୍ଏସି ଅନ୍ତର୍ଭୁକ୍ତ। ଆର୍ଥିକ ସାହାଯ୍ୟ ଦେବା ଉଦ୍ଦେଶ୍ୟରେ ପ୍ରାୟ 5 ଲକ୍ଷ ଟଙ୍କା ଧରି ଗାଁକୁ ଆସନ୍ତି। ଗ୍ରାମ ନିକଟସ୍ଥ ଷ୍ଟେସନରେ ଓହ୍ଲାଇଲା ବେଳେ ଅର୍ଦ୍ଧରାତ୍ରି ହୋଇଯାଇଥିଲା। ଟ୍ୟାକ୍ସି ଭଡ଼ା କରିବା ସମୟରେ ହଠାତ୍ ଜଣେ ଅଚିହ୍ନା ଲୋକ ତାଙ୍କ ପାଖରେ କାନ୍ଦି କହିଲା, "ମୁଁ ଭାରି ଅସୁବିଧାରେ ଅଛି, କିଛି ସାହାଯ୍ୟ କରନ୍ତୁ, ନହେଲେ ମୋ ପୁଅ ମରିଯିବ। ଭଗବାନ ତୁମର ମଙ୍ଗଳ କରିବେ।" ଅମିତ ସାଙ୍ଗେ ସାଙ୍ଗେ କିଛି ଚିନ୍ତା ନ କରି 1000 ଟଙ୍କା ତାଙ୍କୁ ଦେଇଦେଲା। ଆଖି ପିଛୁଳାରେ ସେ ଲୋକ କୁଆଡ଼େ ଗଲା ଯେ ତା'ର ପତ୍ତା ପାଇଲେନି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଏହି ଭେଟ ଅମାବାସ୍ୟା ଅର୍ଥାତ୍ 7 ଠାକୁରାଣୀ ଅନ୍ଧକାର ନିର୍ଜନ ରାତ୍ରିରେ ଏକତ୍ରିତ ହୋଇ ବିଚାର ବିମର୍ଶ କରନ୍ତି। ତେଣୁ ସେ ରାତ୍ରିଟି ଭୟଙ୍କର। ଦୁଇ ବନ୍ଧୁ ଗାଁକୁ ଗଲାବେଳେ ରାତ୍ରିର କରାଳ କାଳିମା ବିଷୟରେ ଗପସପ କରି ଚାଲିଥାନ୍ତି। ଗ୍ରାମ ନିକଟରେ ଏକ ପୋଲ ସମ୍ବନ୍ଧରେ କେତେଗୁଡ଼ିଏ ପୈଶାଚିକ କର୍ମ ହୁଏ। ତେଣୁ ସେ ଜାଗା ଅତିକ୍ରମ କରିବା ସମୟରେ ଭୟ ଲାଗେ। ନିଜ ଗାଁ ମଶାଣି ପର ଗାଁ ନଈକୁ ସମସ୍ତେ ଡରନ୍ତି। ସେ ପୋଲ ଆଉ ଅଳ୍ପ ବାଟ ଥାଏ। ହଠାତ୍ ରାସ୍ତା ନିକଟସ୍ଥ ଗହଳି ଓସ୍ତଗଛ ଉପରୁ ସେମାନଙ୍କ ଉପରେ ବାଲି ପଡ଼ିବାର ଦେଖାଗଲା। ଏତେ ବାଲି ପଡ଼ିଲା ଯେ ତାହା କଳ୍ପନା କରିବା ସହଜ ନୁହେଁ। ଦୁହେଁ ଆଧୁନିକ ଯୁଗର ବିଜ୍ଞାନ ଛାତ୍ର। ସହଜରେ ଭୟ କଲେ ନାହିଁ। ବୋଧହୁଏ କୌଣସି ସରୀସୃପ ଚାଲିଯିବାରୁ ଉଇମାଟି ଖସି ପଡ଼ିଲା। ଏ କଥା କହିଲା ସୁଦ୍ଧା ସୁମିତ ସହଜରେ ହଜମ କରିପାରିଲା ନାହିଁ। ସେ ନିଜ ମନର ଅଶରୀର ଭୟ ଅମିତ ଆଗରେ ପ୍ରକାଶ କଲା। କିନ୍ତୁ ଅନ୍ୟ କିଛି ଉପାୟ ନ ଥିବାରୁ ସାହସ ବାନ୍ଧି ଆଗେଇ ଚାଲିଲେ। ଗାଁ ନିକଟ ହୋଇ ଆସୁଛି। ପଛକୁ ଫେରିବାର ବାଟ ନାହିଁ। ଏହିପରି ଭୟ ମଧ୍ୟରେ କିଛି ବାଟ ଆଗକୁ ଯାଇଛନ୍ତି ତ କେତେଗୁଡ଼ିଏ ଗୋଡ଼ି ଟପ୍ ଟପ୍ ହୋଇ ବର୍ଷା ହେଲା। ଦୁହିଁଙ୍କର ଭୟର ସୀମା ରହିଲା ନାହିଁ। ଜଣେ ସଙ୍କଟମୋଚନ ହନୁମାନ ଚାଳିଶା ବଡ଼ ପାଟିରେ ବୋଲିଲା ତ ଅନ୍ୟ ଜଣେ ବାପା ଶିଖାଇଥିବା ସପ୍ତଶତୀ ଚଣ୍ଡୀ ପାଠ କଲା। ତଥାପି ପାଦ ଚାପି ଚାପି ଆଗକୁ ଚାଲିଲେ। ଖଣ୍ଡେ ବାଟ ଯିବା ପରେ ପାଣି ବର୍ଷା ହେଲା, ଯାହାର ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିଲା। ସୁମିତ କହିଲା, "ନା ଭାଇ, ମୁଁ ଆଉ ପାଦେ ଆଗକୁ ଯିବି ନାହିଁ। ହେଲେ ଏ ପରିସ୍ଥିତିରେ ଆମେ ଏଠି ରହିବା କିପରି? ଏବେ କହ, କ'ଣ କରିବା?" ପାଖରେ ଥିବା ବୋତଲରୁ ଦୁହେଁ ପାଣି ପିଇଲେ ଓ ଆଗକୁ ଚାଲିଲେ। ଏହାପରେ ଆଉ ଅଳ୍ପ ବାଟ ଯାଇଛନ୍ତି କି ନାହିଁ, ଗୋଟିଏ ଧୋବା ଫରଫର ଶାଢ଼ି ପିନ୍ଧିଥିବା 10 ଫୁଟିଆ ମହିଳା ବାଳ ମୁକୁଳା କରି ଗହୀର ଭିତରେ ଚାଲି ଚାଲି ଯିବାର ଦେଖିଲେ। ବିଲୁଆଗୁଡ଼ାକ ହୁକେ ହୋ ଶବ୍ଦ କରି ପରିବେଶକୁ ଭୟଙ୍କର କରିଦେଲେ। ଏବେ ଅମିତ ତଳେ ବେହୋସ ହୋଇ ପଡ଼ିଗଲା। ସୁମିତ ଦୌଡ଼ି ଦୌଡ଼ି ଜଣକ ଘର କବାଟରେ ଖୁବ୍ ଜୋରରେ ଆଘାତ କରି ପିଣ୍ଡାରେ ଚେତା ହରାଇ ପଡ଼ିଗଲା। ଘର ଭିତରୁ ଜଣେ ବରିଷ୍ଠ ନାଗରିକ ଆସି ଦେଖନ୍ତି ତ ଭେଣ୍ଡିଆ ଯୁବକଟି ବେହୋସ ହୋଇଯାଇଛି। ସାଙ୍ଗେ ସାଙ୍ଗେ ପାଟିରେ ଫୁଙ୍କି ମୁହଁରେ ପାଣି ମାରି ଚେତା କରାଇଲେ ଓ ତା'ଠାରୁ ସବୁ କଥା ଶୁଣିଲା ପରେ ସୁମିତ୍ର ମାମୁଁକୁ ଡାକିଲେ। ସେ ଜଣେ ପୋଲିସ ଇନ୍ସପେକ୍ଟର। ସେ କହିଲେ, "ଏମିତି 2ଟି କେସ୍ ଦର୍ଜ ହୋଇଛି। ଠିକ୍ ଅଛି, କାହାକୁ କିଛି କୁହ ନାହିଁ।" ଅମିତର ବଡ଼ ଭାଇଙ୍କୁ ଧରି ସେ ଜାଗାକୁ ଯାଇ ଚେତା ଫେରାଇଲେ। କିନ୍ତୁ ତା' ଲାପଟପ୍, ମନିପର୍ସ, ବ୍ୟାଗ୍ କିଛି ନ ଥିଲା। ତା' ପରଦିନ ରାତିରେ ଠିକ୍ ସେହି ସମୟରେ ଇନ୍ସପେକ୍ଟର ବାବୁ ଜଣେ ସିପାହୀକୁ ସାଧା ବେଶରେ ଧରି ରେଳଗାଡ଼ିରୁ ଓହ୍ଲାଇବା ଅଭିନୟ କରି ବାହାରକୁ ଯାଇ ନିର୍ଦ୍ଦିଷ୍ଟ ଗ୍ରାମ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହେବା ସମୟରେ ପୂର୍ବରାତ୍ରିର ଠକ୍ ଠକ୍ କାନ୍ଦି ତଳେ ଗଡ଼ିଗଲା ଓ 1000 ଟଙ୍କା ଦେଲା। ସ୍ତ୍ରୀକୁ ବଞ୍ଚାଇ ପାରିବାର ଅଭିନୟ କଲା। ସେ ପଇସା ପାଇଲା ପରେ ବିଜୁଳି ବେଗରେ କୁଆଡ଼େ ଉଭେଇଗଲା। ପୋଲିସ ବାବୁଙ୍କ ପ୍ଲାନ୍ ଠିକ୍ ଚାଲିଥିବାରୁ ଖୁସି ହେଲେ। ପୋଲିସ ତା' ପଛରେ ଅନୁଧାବନ କଲେ। ସେ ଲୋକର ଅଲକ୍ଷ୍ୟରେ ଦେଖିପାରିଲେ ଯେ ଫୋନ୍ କରି ଜଣାଇଦେଲେ କି ଶିକାର ଅଳ୍ପ କିଛି ସମୟ ଭିତରେ ପହଞ୍ଚିଯିବ, ସଜାଗ ହୋଇଯାଅ। ମାମୁଁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ବାଲି ପଡ଼ିଲା। ସିପାହୀ ବାବୁ ଅନ୍ଧାରରେ ଗଛରେ ଚଢ଼ି କାବୁ କରି ମୁହଁରେ କନାବିଣ୍ଡା ଦେଇ ତଳକୁ ଆଣି ଗଛରେ ବାନ୍ଧିଲେ। ଗୋଡ଼ି ପକାଉଥିବା ଲୋକଙ୍କୁ ବାନ୍ଧିଲା ପରେ ତୃତୀୟ ବ୍ୟକ୍ତି ଯେ ଉପରେ ବାସି ଗୋମୂତ୍ର ପକାଇଥିଲା, ପିଲାମାନେ ତାକୁ ପାଣି ଭାବିଥିଲେ, ସେ ବି ଧରାପଡ଼ିଲା। ଶେଷରେ ଶୁକ୍ଳ ବସ୍ତ୍ର ପରିହିତା ମହିଳା କାଠ ଗୋଡ଼ା ରଣପା ପିନ୍ଧି ବିଲରେ ଯାଉଥିବା ସମୟରେ
ଏମିତି ପାହାର ଦେଲେ ଯେ ତଳେ ପଡ଼ି ଗୋଡ଼ ଭାଙ୍ଗିଗଲା। ବହୁ ଦିନରୁ ଖୋଜା ଯାଉଥିଲା, ଅଥଚ ଖସି ପଳାଉଥିଲେ। ଆଜି ଧରା ପଡ଼ିଛନ୍ତି। ଥାନାରୁ ଗାଡ଼ି ମଗାଇ ସମସ୍ତଙ୍କୁ ହାଜତରେ ଭର୍ତ୍ତି କଲେ। ଲାପଟପ୍, ମନିପର୍ସ ବ୍ୟାଗ୍ ସବୁ ଆଦାୟ ହେଲା। ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଉକ୍ତିଟି ସତ୍ୟ ଅଟେ।